নৱম শ্ৰেণীৰ সমস্ত ভাই ভনী মানুহ হাৰ্দিক অভিনন্দন আৰু সুস্বাগত আমি য' বিগত কাংশৰে এক নূত বিশ্বভিমুখে যোন উনৈশ উনৈছ ৰ পঁচাছ আমাৰ তাৰ প্ৰথম পাঠ থকা ফাঁচীবাদ আও নাজি বাদৰ বম পঢ়ি থাকে তীভাৱে ইটালীৰে ফাঁচীবাদৰ বাৰ সেই বিষয়ে আজি আমি পঢ়িবা প্ৰথম বিশ্বযুদ্ধ ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେବେ ହେଇଥିଲା ଉଣେଇଶହ ଚଉଦରୁ ଉଣେଇଶହ ଅଠର ନଭେମ୍ବର ଏଗାର ସରିଥିଲେ ବି ଆମେ ଉଣେଇଶହ ଉଣେଇଶ ପର୍ଯ୍ୟନ୍ତ ଧରନ୍ତି ତ ଉଣେଇଶହ ଚଉଦରୁ ଉଣେଇଶହ ଉଣେଇଶ ପର୍ଯ୍ୟନ୍ତ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ତାପରେ କ'ଣ ହେଇଥିଲା ନା ଇଟାଲୀ ଦେଶରେ ଫାଶିବାଦର ବିକାଶ ଘଟିଥିଲା ଲାଟିନ୍ ଶବ୍ଦ ଫାଶିସ୍ ଫାଶିସ୍ରୁ ଫାଶିବାଦର ସୃଷ୍ଟି ଫାଶିବାଦ ର ସୃଷ୍ଟି କିଭଳି କେଉଁ ଶବ୍ଦରୁ ନା ଲାଟିନ୍ ଶବ୍ଦ ଫାଶିସ୍ରୁ ଫାଶୀ ଶବ୍ଦର ଅର୍ଥ ହେଲା ବିଡ଼ାଏ କାଠି ବା କୁରାଢ଼ି ସହିତ ବିଡ଼ାଏ କାଠି ସେ ଫାଶୀ ଶବ୍ଦର ଅର୍ଥ କ'ଣ ନା ବିଡ଼ାଏ କାଠି ବିଡ଼ାଏ କାଠି ଜାଣିଛ ବନ୍ଧା ହୋଇଥାଏ ବିଡ଼ାରେ ଯେମିତି ବିଡ଼ାଏ କାଠି ବା କୁରାଢ଼ି ସହିତ ବିଡ଼ାଏ କାଠି କୁରାଢ଼ି ସହିତ ବିଡ଼ାଏ କାଠି ଇଟାଲୀର ଏକ ଉଗ୍ର ଜାତୀୟତାବାଦୀ ଦଳ ତାର ଦଳୀୟ ସଂକେତ ରୂପେ କୁରାଢ଼ି ସହିତ କାଠି ବିଡ଼ାକୁ ବ୍ୟବହାର କରୁଥିବାରୁ ବ୍ୟବହାର କରୁଥିବାରୁ ସେହି ଦଳକୁ ଫାଶୀବାଦୀ ଦଳ

आभ्यंतण पिस्थित फासीवादर विकास निम्ते दे मार्ग प्रस्तुत कर इटाली सपक्षा ना मित्र मित्रशक्ति पक्ष युद्ध था कहीं युद्ध दे दे उपनिवे उपनिवे ना उपनिवेश लाभ आशार उपनिवेश लाभ आशारे इटाली शक्ति पक्ष प्रथम विश्व युद्ध जगदाला किंतु प्यारिश साम्मेलन ताकि निराश हो फेर पड़ी पूर्व प्यारिश शाति सम्मेलन में किसी मिलना नहीं ফলে বিজয়ী শক্তি ভাবলে তাহার যে অহংকার রইলা সে অহংকার রা নাই তার জাতীয় সম্মান হানি ঘটলা যুদ্ধ পরে দেশের আর্থিক অবস্থার ঘোর অবনতি দেখা দিয়ে যুদ্ধ যাহবি হো পছে বিরোধী পক্ষ কি জিতলে জিতিলে কম হব আর্থিক স্থিতি নিহতি অবনতি ঘটবে ফলরে কব দারিদ্র বেকারী শ্রমিক অশাটি ধর্মঘট ଏବଂ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା କୃଷି ଓ ଶିଳ୍ପ ଶ୍ରମିକମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଥିବାରୁ ସେମାନେ ଆନ୍ଦୋଳନ କଲେ କୃଷି ଆଉ ଶିଳ୍ପ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସେମାନେ ଆନ୍ଦୋଳନ କଲେ ଶିଳ୍ପପତି ପୁଞ୍ଜିପତି ବ୍ୟବସାୟୀ ତଥା ଜମିଦାର ମାନେ ଏହି ଆନ୍ଦୋଳନ ଯୋଗୁଁ କ'ଣ ହେଲା ନା ଭୟଭୀତ ହୋଇପଡ଼ିଲେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ইটালীৰে গঢ়ি উঠি ফাঁচীবাদী দলক সাহায্য কলে যিপতি পুঞ্জিবাদী ব্যৱসায়ী জমিদাৰ মানে এই আন্দোলন দেখি কৰি ক'লে ভয়ভীত হৈ পাৰিলে শ্ৰমিক আন্দোলনক দমন কৰিবলৈ যি ইটালীৰে গঢ়ি উঠিছে ফাশী বাডী দলক সাহায্য কলে ইটালী দেশৰ এই ফাশীবাদী আন্দোলনৰ কৰ্ণধাৰ তিয়ে বেনিত মুছলিনী সেই অথৰশ তেয়শী মচাৰ ইটালীৰ ৰমান ঠাই জন্মগ্ৰহণ কৰিলে প্ৰথমে সেই শিক্ষকতা কৰম বিশ্বযুদ্ধৰ জনে সৈনিক ভাৱেৰে কাৰ্য কৰিলে কি এবেনি মুছলিনী যুদ্ধ শেষৰে সেই যুদ্ধ কৰনিক দেশভক্ত নাগৰিক ৰাজতন্ত্ৰ বিৰোধী কেতিয়ক লোক গোটেই দল গঢ়িছিল ସମୟକ୍ରମେ ଏହି ଦଳ କ'ଣ ଦଳ ନାମରେ ନାମିତ ହେଲା ନା ଫାଶିବାଦୀ ଦଳ ନାମରେ ପରିଚିତ ହେଲା ସମାଜବାଦୀ ଓ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଦଳ ଆଗେଇ ଆସିଲା ଏହି ଦଳର ତତ୍ଵାବଧାନରେ ତାଲିମ ପ୍ରାପ୍ତ ସ୍ଵେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା ଯେ ଏହି ଦଳ କୋଉ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲା ନା ସମାଜବାଦୀ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଶ୍ରମିକମାନଙ୍କ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଦଳ ଆଗେଇ ଆସିଥିଲା ଏହି ଦଳରେ ତତ୍ତ୍ୱାବଧାନରେ ତାଲିମ ପ୍ରାପ୍ତ ସ୍ବେଚ୍ଛାସେବକମାନଙ୍କୁ ନେଇକରି ଯେଉଁମାନେ ତାଲିମ ନେଇଥିଲେ ଏକ ସଶସ୍ତ ବାହିନୀ ଗଠନ କରାଯାଇଥିଲା ଆଉ ସେମାନେ ସବୁ କଳା ପୋଷାକ ପରିଧାନ କରୁଥିଲେ କେଉଁ ପୋଷାକ ପରିଧାନ କରୁଥିଲେ କଳା ପୋଷାକ କଳା ପୋଷାକ ପରିଧାନ କରୁଥିବାରୁ ସେମାନଙ୍କୁ କୁହାଗଲା କଳାକୃ ବାହିନୀ ସେମାନେ ମୁଖ୍ୟତଃ ସମାଜବାଦୀ ଆଉ ସାମ୍ୟବାଦୀ ମାନଙ୍କର ବିରୋଧୀ ଥିଲେ ଏଇ ଫାଶୀବାଦୀ ମାନେ କାହାର ବିରୋଧୀ ଥିଲେ ନା ସମାଜବାଦୀ ଆଉ ସାମ୍ୟବାଦୀ ମାନଙ୍କର ବିରୋଧୀ ଥିଲେ সেইবাবে ইটালীৰ ৰাজা ঠাই তৃতীয় ভিক্টৰ ইমানুল ইটালীৰ ৰাজা কি তৃতীয় ভিক্টৰ ইমানুৱেল বিপৰ্যস্ত শান্তি শৃংখলা আৰু আৰ্থিক স্বচ্ছতা ফেৰাই আনিবাৰে সম্পূৰ্ণ বিফল হৈছিল অন্পক্ষেৰে মুছলিন নেতৃত্বৰে ফাঁচীবাদী দল জাতীয় ঐক্য সাম্ৰাজ্য বিস্তাৰ যুদ্ধ নীতি জাতীয় শক্তি আৰু ইটালীৰ গৌৰৱ বৃদ্ধিৰে বিশ্বাস কৰে বুলি ঘোষণা কৰিছিল ମୁସଲିନ୍ଙ୍କ ନେତୃତ୍ୱରେ ଯେଉଁ ଫାଶିବାଦୀ ଦଳ ଥିଲା ସେ ଜାତୀୟ ଏକ ସାମ୍ରାଜ୍ୟ ବିସ୍ତାର ଯୁଦ୍ଧନୀତି ଜାତୀୟ ଶକ୍ତି ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ସେ ଘୋଷଣା କରିଥିଲେ ଏହି ପରିସ୍ଥିତିରେ କ'ଣ ହେଇଛି ନା ଉଣେଇଶହ ଏକୋଇଶ ମସିହାରେ ଇଟାଲୀରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ସେହି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲାନି ଆମ ଜାଣିଛ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ତା'ର মুখ্য লোককু চৰকাৰ গঠন কৰাৰ চৰকাৰ গঠন কৰিব যি দল সংখ্যা গৰিষ্ঠতা হাসলু সেইটি কোনো দল সংখ্যাগৰিষ্ঠতা হাসল কলা নাই ইটা বলপূৰ্বক ক্ষমতা অধিকাৰ কৰি এক ছাত্ৰ শাসন প্ৰতিষ্ঠা কৰাৰ মুছলিনী আও তাৰ অনুগামী মানে ক' কলে উনৈশ বাইশ মচহা অক্টোবৰ অঠাইছ তাৰিখ দিন ইটা ৰাজধানী ৰোম অভিমুখে অগ্ৰসৰ হলে ফলৰে ৰাজা কিটা ଭିକ୍ଟର ଇମାନୁଆଲ୍ ତୃତୀୟ ସେ ଭୟଭୀତ ହୋଇଗଲେ ଆଉ କହିଲେ ମୁସଲିନୀଙ୍କୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କଲେ ଫଳରେ ଉଣେଇଶହ ବାଇଶ ମସିହା ଅକ୍ଟୋବର ମାସ ଅଣତିରିଶ ତାରିଖ ଦିନ ମୁସଲିନୀ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ ମୁସଲିନୀ କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ ନା ଉଣେଇଶହ ବାଇଶ ମସିହା ଅକ୍ଟୋବର ମାସ ଅଣତିରିଶ ତାରିଖ ଦିନ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ କ୍ଷମତାକୁ ଆସିବା ପରେ ইটালীৰ এক ছত্ৰাসন প্ৰতিষ্ঠা নিমন্তে ফাশীবাদী মানে বিভিন্ন পদক্ষেপ নেলে কণ কণ পদক্ষেপ নেলে দেখিবা সমাজবাদী আৰু সাম্যবাদী নেতা মানুহ অনেক হত্যা কৰা যৰোধী টী আৰু সাম্যবাদী মানৰ তে সমাজী আৰু সাম্যবাদী নেতা মানুহে হত্যা কৰি দিলে ফাশীবাদী মানে কেককু বন্দী কৰি দিয়া গ'লে কেতিয়ক নিৰ্বাচন দণ্ড দিয়া গ'ল ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କରାଗଲା ଇଟାଲୀର ଯେଉଁ ସଂସଦୀୟ ବ୍ୟବସ୍ଥା ଥିଲା ପାର୍ଲାମେଣ୍ଟ ତାକୁ ଅକାମି କରାଯଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥାକୁ ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ସେମାନେ ଅଙ୍କୁଶ ଲଗାଇଦେଲେ ତାଙ୍କର ଆଉ ସ୍ୱାଧୀନତା ରହିଲା ନାହିଁ ଫଳରେ ଉଣେଇଶହ ଚବିଶ ମସିହାରେ ନିର୍ବାଚନରେ ଫାଶିବାଦ ଫାଶିବାଦୀ ଦଳ ପାର୍ଲାମେଣ୍ଟର ସଂଖ୍ୟାଗରିଷ୍ଠ ହେଲା ପୁଣି ଆଉଥରେ ପୁନର୍ବାର ଯେତେବେଳେ ନିର୍ବାଚନ ହେଲା ଉଣେଇଶହ ଚବିଶ ମସିହାରେ ସେତେବେଳେ ଫାଶିବାଦୀ ଦଳ ନିର୍ଦ୍ଦନ୍ଦରେ ପାର୍ଲାମେଣ୍ଟର ସଂଖ୍ୟାଗରିଷ୍ଠତା ହାସଲ ଲାଭ କଲେ ମୁସଲିମ୍ଙ୍କର ପ୍ରତିପତ୍ତି ଓ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଲା ଉଣେଇଶହ ଛବିଶ ମସିହାରେ ଫାଶିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଗଲା ଆଉ ଇଟାଲୀରେ ଆଉ ବହୁଦଳୀୟ ଶାସନ ରହିଲାନି ଏକଦଳୀୟ ଶାସନ ପ୍ରତିଷ୍ଠିତ ହେଲା ସାମାଜିକ ସାର୍ବଜନୀନ ଭୋଟ୍ ପ୍ରଥା ମଧ୍ୟ ଉଠାଇ ଦିଆଗଲା ଆଉ ଭୋଟ୍ ଫୋଟ୍ ଦିଆଯିବନି ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା ଗୁଡ଼ିକୁ କାଢ଼ି ନିଆଗଲା ସମ୍ବାଦପତ୍ର ହେଲେ ସିନା ଏଡ଼େ ସାଇଡ଼େ ପ୍ରଚାର ପ୍ରସାର ହେବ ତେଣୁ ସମ୍ବାଦପତ୍ରର ସ୍ୱାଧୀନତା ରହିଲା ନାହିଁ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରଣ କରାଯାଇ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା ସେତେବେଳେ ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଦିଆଗଲା ନାହିଁ କେଉଁ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା ନା ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା ଇଟାଲୀରୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅବସାନ ଘଟିଲା ଇଟାଲୀର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଥିଲା ତାର ଅବସାନ ଘଟିଲା ଦେଶର ସମସ୍ତ ଶାସନ କ୍ଷମତା ତା'ହେଲେ କାହାକୁ ହାତକୁ ଆସିବ ନା ଫାଶିବାଦୀ ଦଳର ମୁଖ୍ୟ ଯିଏ ଥିଲେ ମୁସଲିମୀ ତାଙ୍କ ହସ୍ତରେ କେନ୍ଦ୍ରୀଭୂତ ହେଲା ଆଉ ସେ ଇଟାଲୀର ସର୍ବେସର୍ବା ହେଲେ ଫାଶିବାଦୀ ଦଳର ଅଧୁଦୟକୁ ଇଟାଲୀର ସାଧାରଣ ଜନତା ବିରୋଧ କରିନଥିଲେ ସେମାନେ ବିଶ୍ୱାସ କରୁଥିଲେ ଯେ ଏକମାତ୍ର ଫାଶିବାଦୀ ଦଳ ହିଁ ଦେଶରୁ କ'ଣ ଦୂର କରିବ ଅରାଜକତା ଦୂର କରିପାରିବ অন্ পক্ষেৰেশৰ সেনা পুঞ্জিপতি আৰু ব্যৱসায়ী গোষ্ঠী নিজৰ স্বাৰ্থ অসুবিধা দৃষ্টিৰু ফাঁচিবাদী দলক নীৰৱৰে কণ কলে সমৰ্থন কলে এইভাৱে ইটালীৰে কণ হ'লা না ফাঁচিব বিস্তাৰ লাভ কলা নিৰ্দন্দৰে বিস্তাৰ লাভ কলা ঠিক আছে আমি ফাঁচী বা বিষয় জানিলে ইটালীৰে কিভাৱে ফাঁচিব বিস্তাৰ কলা সুড়িকালি নোট কৰিবা আৰু परवर्ती समय में प्रश्न बड़ी आलोचना कर दी और जहां अधिक प्रश्न हो मु पठेगी लिखी करी ठीक है जी आज पई ठीक है धन्यवाद